ମାତିଛନ୍ତି ସାଇବର ଅପରାଧୀ। ସାଙ୍ଗର ପରିଚୟ ଦେଇ ମେଡିକାଲ ନାଁରେ ସାହାଯ୍ୟ ମାଗି ସୋସିଆଲ ମିଡ଼ିଆରେ ମେସେଜ କରି ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଆଉ ଟଙ୍କା ନେଲା ପରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇପଡ଼ୁଛନ୍ତି। ଆଉ ଆଜିକାଲିକାର ଯୁବପିଢ଼ି ଏଇ ଯେଉଁ ସାଇବର କ୍ରାଇମ୍ର ଠକାମିର ଶିକାର ହେଉଛନ୍ତି। ଆଉ ଏଇଭଳି କିଛି ସାଇବର ଠକାମିର ଶିକାର ହୋଇଛନ୍ତି ଗଞ୍ଜାମ ଦାମଦରପୁର ଗାଁର ପି ମୋହନ ରେଡ଼ି। ତାଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଏକ ମେସେଜ ଆସିଥିଲା। ମେସେଜ ମାଧ୍ୟମରେ ମେଡ଼ିକାଲ ସାହାଯ୍ୟ ପାଇଁ ତାଙ୍କର ଜଣେ ସାଙ୍ଗ ମାଗିଥିଲେ, କିନ୍ତୁ ଯେତେବେଳେ ସେ ପଇସା ପଠାଇଲେ କିନ୍ତୁ ସେ ତାଙ୍କର ସାଙ୍ଗ ନଥିଲା। ଏଇଭଳି କିଛି ଠକାମିର ଶିକାର ହୋଇଛନ୍ତି ଆମ ସହିତ ପି ମୋହନ ରେଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୋହନ ବାବୁ, କ'ଣ ହୋଇଥିଲା ଘଟଣା, କ'ଣ ସବୁ ଥିଲା, ଆପଣ କେମିତି ପଇସା ପଠାଇଲେ? ମୋତେ ପ୍ରଥମେ ହ୍ୱାଟ୍ସଅପ୍ରେ ପ୍ରଥମେ ମୋତେ କହିଲେ କି ଆଉ ମୁଁ ହସ୍ପିଟାଲରେ ଅଛି ଆଉ ମୋତେ 10,000 ଦରକାର ଅଛି। ମୁଁ କହିଲି ଆପଣ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ନା, ମୁଁ ହସ୍ପିଟାଲରେ ଅଛି, ମୋତେ ହ୍ୱାଟ୍ସଅପ୍ ଚାଟିଂ କଲେ ମୁଁ ହସ୍ପିଟାଲରେ ଅଛି ଆଉ ମୁଁ ଏବେ ନାଇଁ ଆପଣଙ୍କୁ ଇଭିନିଂରେ ଦେଇଦେବି। ରୁମ୍ କହିଲି ଆପଣ କେତେ ହଜାର ଦରକାର? ନା, 10,000 ଟଙ୍କା ଦରକାର। 10,000 ଦରକାର କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତାଙ୍କ ସହିତ ଚାଟିଂ କରି 10,000କୁ ମୁଁ 4,500 ପ୍ରଥମେ 10,000 ଛାଡ଼ିବାରୁ ଗଲାନି, 4,500 ଛାଡ଼ିଲି। 4,500 ଛାଡ଼ିବା ଫଳରେ ଆଉ ମୋର ଇଏ ଫୋନ୍ ପେରେ ଆଉ ଗଲାନି। ନ ଯିବାରୁ ମୁଁ ଗୋଟେ ସାଙ୍ଗଟାକୁ କହିଲି ଆଉ ଅର୍ଜେଣ୍ଟ ଜଣେ ହସ୍ପିଟାଲରେ ପଡ଼ିଛି ଆଉ ଇମିଡ଼ିଏଟଲି ଗୋଟେ 5,500 ଛାଡ଼ କରି ସେ 5,500 ଛାଡ଼ିଲେ ମୁଁ ତାପରେ ୱେଇଟ୍ କଲି କାଳେ ସେ ପଇସା ଆସିବ ବୋଲି। ଇଭିନିଂରେ ସେ ଆସିବ ବୋଲି ଗାଁକୁ, ସେ ଇଭିନିଂରେ ଆସିଲାନି, ଯାହାଫଳରେ ମୁଁ ତା ମୋ ସହିତ ଅନଲାଇନ୍ ଥିଲା। ମୁଁ ତାଙ୍କୁ କହିଲି ଆଉ କାଇଁ ଇଭିନିଂରେ ଆପଣ ଦେଲେନି, କାହିଁକି ପଇସାଟା ପଠାଇବେ ବୋଲି କହୁଥିଲେ। ନା, ଆଉ 10,000 ଦିଅନ୍ତୁ, ଆଉ 10,000 ଦେଲେ ମୁଁ ଆପଣଙ୍କୁ ନେକ୍ସଟ ମର୍ଣ୍ଣିଂରେ ଆପଣଙ୍କୁ 20,000 ଯାକ ଦେଇଦେବି। ମୁଁ କହିଲି ଆପଣ ତ ଏବେ 10,000 କହିଲେ, 10,000 ତ ଦେଇପାରିଲେନି, ଆଉ ଇଭିନିଂରେ ଆସିବେ କହିଲେ। ନା, ଇଭିନିଂରେ ମୋର ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆସିପାରିଲିନି, ଆଉ କାଲି ମର୍ଣ୍ଣିଂରେ ଉଭୟ ପଇସା 10,000 ପ୍ଲସ୍ 10,000। ମୁଁ କହିଲି ଆଉ ପଇସା ଛାଡ଼ିଲେ ଆଉ ଯାଉନି। ତାର ଦିନ ସକାଳୁ ମୁଁ ଯେତେବେଳେ ମେସେଜ୍ କଲି ମୋତେ ଅର୍ଜେଣ୍ଟ 10,000 ଦରକାର ଥିଲା କହିବାରୁ ସେ ଯାହାଫଳରେ ସେ ମୋର ବ୍ଲକ୍ ଲିଷ୍ଟରେ ପକାଇଦେଲା। ତାପରେ ଅନ୍ୟ ଜଣଙ୍କ ମୋବାଇଲ କଲ୍ କରିବାରୁ ସେ କହିଲେ କି ହିନ୍ଦୀରେ କହିଲେ ଆଉ କ'ଣ ଗାଡ଼ି ଫାଇନାନ୍ସ ବାଲା ନା କ'ଣ ଏମିତି କହିଲେ। କହିବାରୁ ମୁଁ ଆଉ କହିଲି ନାଇଁ ନାଇଁ, ମୋର ଏମିତି ଚାଲିଯାଇଛି 10,000 ଟଙ୍କା ଆପଣଙ୍କ ଏଇ ନମ୍ବର କହିଲା। କହିବାରୁ ଆଉ କାଟିଦେଲା, ବ୍ଲକ୍ କରିଦେଲା ସେ ନମ୍ବର ବି, ଆଉ ଦୁଇଟା ଫଟୋ ବି ଆସିଛି। ଏଇ ଯେଉଁ ଘଟଣା ଘଟିଲା, ଘଟଣା ପରେ ଆପଣ ଥାନାରେ କିଛି କେସ୍ କରିଥିଲେ କ'ଣ? ଥାନାରେ ନାହିଁ, ଥାନାରେ ତ ଏଠି ଆମର ସେଇ ଗୋଟେ ପେଟ୍ରୋଲିଂ କରିଥିଲି। ମୁଁ ପଚାରିଲି ଯେ କହିଲେ ହଁ ଏଇଟା କଲେ କ'ଣ ହେବ, ଏଇଟା ତ ଆସିବା ଏଇଟା କଷ୍ଟକର, ଏମାନେ ସବୁ ବାହାର କ୍ରାଇମର ଗୁଡ଼ାକ, ଆପଣ ଜାଣିପାରିଲେନି, ଆପଣ 10,000 ତ ଗଲା। ଆପଣ ଗୋଟେ କାମ କରିବେ, ଆପଣଙ୍କର ଫୋନ୍ ନମ୍ବର ଚେଞ୍ଜ କରିଦେବେ, ଆକାଉଣ୍ଟ ନମ୍ବର ଯେଉଁ ଫୋନ୍ ପେ ନମ୍ବର ଦେଇଛନ୍ତି, ଯାହା ଦେଇଛନ୍ତି ବ୍ୟାଙ୍କକୁ ଯେକୌଣସି ମୋବାଇଲ ନମ୍ବର ଦେଇଛନ୍ତି ସେ ନମ୍ବରଟା ଚେଞ୍ଜ କରିଦେବେ। ଏହା ଆପଣଙ୍କ ଯେଉଁ ସାଙ୍ଗ ହିସାବରେ ସେ ଯେଉଁ ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ ବିଷୟରେ, ଆପଣଙ୍କ ସାଙ୍ଗକୁ ପଚାରିଲେ କି ସେ କୁଆଡ଼େ ପଇସା ନେଇଛନ୍ତି କି କ'ଣ କରିଛନ୍ତି ନା କ'ଣ କିଛି? ନାଇଁ, ମୁଁ ତାଙ୍କୁ ପଚାରିନି, ଯାହାଫଳରେ ମୁଁ ଏଇଟା ଜାଣିଲି ଯେ ସେଇ ନାହିଁ, କାହିଁକି ତାଙ୍କ ଦରମା 1,00,000+, ତାଙ୍କ ସିଷ୍ଟର ଏବେ ଗୋଟେ ୱାନ୍ ମନ୍ଥ ଭିତରେ କରୋନାରେ ଚାଲିଗଲେ, ତ କାଳେ ଭାବିଲି ତାଙ୍କୁ ଅସୁବିଧା ଥିବ ତ ସେ ମେଡ଼ିକାଲରେ ଥାଇପାରନ୍ତି, ସେଇ ହିସାବରେ ମୁଁ ତାଙ୍କୁ 10,000 ଛାଡ଼ିଲି। ପରବର୍ତ୍ତୀ ସମୟ ଯେତେବେଳେ ଆପଣ ଫୋନ୍ ପେ ମାଧ୍ୟମରେ ଯେଉଁ ପଇସା ପଠାଇଲେ, ଯେତେବେଳେ ଫୋନ୍ ପେରେ ପୁଣି ଥରେ ଯେତେବେଳେ ନମ୍ବର ରେଜିଷ୍ଟର କରୁଛନ୍ତି, ନାଁ କ'ଣ ଆସୁଛି ନା କିଛି ଆସୁନି? ସନ୍ତୋଷ କୁମାର ଠାକୁର ଆସିଲା। ଯାହାଫଳରେ ସନ୍ତୋଷ କୁମାର ଠାକୁର ଆସିଲା, ସେ କହିଲା ହଁ ଏଇ ନମ୍ବର। ମୁଁ ଜାଣିଲି ଯେ ହଁ ସନ୍ତୋଷ କୁମାର ବୋଲି ଆମର ଗାଁର, ମୋର ଆଉ ଲୟ ନାହିଁ ଠାକୁରଟା, ସେ ସନ୍ତୋଷ କୁମାର ବେହେରା ଆସୁଛି ତାଙ୍କର ଆକ୍ଚୁଆଲି, କାହିଁ ତାହିଁରେ ଠାକୁର ଆସିଲା। ଆଉ ଏବେ ଫୋନ୍ ପେରେ ମାରିଲେ ଏବେ ତ ଲକ୍ କରିଦେଇଛନ୍ତି, ହଁ ସନ୍ତୋଷ କୁମାର ଠାକୁର ଆସୁଛି, ଆଉ ତାଙ୍କର ଆକାଉଣ୍ଟ ନମ୍ବର ଦେଇଛନ୍ତି ସନ୍ତୋଷ ବେହେରା ଆଲି। ଏହାଥିରେ ପ୍ରତିଜ୍ଞା ଶୁଣିଥିଲେ ଯେ ପି ମୋହନ ରେଡ଼ି ଥିଲେ, ତାଙ୍କର ଯେ ଏକାଉଣ୍ଟରୁ 10,000 ସେ ମଧ୍ୟ ଟ୍ରାନ୍ସଫର କରିଛନ୍ତି, ଯେଉଁକି ମେଡ଼ିକାଲ ସାହାଯ୍ୟରେ ଆଳ ଦେଖି 10,000 ଟଙ୍କା ଲୁଟି ନେଇଛନ୍ତି, ପୁଣିଥରେ ତାଙ୍କୁ 10,000 ମାଗୁଥିଲେ ସେ ମଧ୍ୟ ପଠାଇ ନାହାନ୍ତି ମଧ୍ୟ, କିନ୍ତୁ ଏ ନେଇ କିଛି ଥାନାରେ କେସ୍ କରିନାହାନ୍ତି, ସେ କେସ୍ କରିବା ଆଗାମୀ ଦିନରେ ଯେଉଁଥିରେ। ଖାଲି ଏ ଗୋଟିଏ କଥା ନୁହେଁ, ଅନେକ ଯୁବପିଢ଼ି ଏ ଯେଉଁ ସାଇବର କ୍ରାଇମ୍ର ଠକେଇର ଶିକାର ହେଉଛନ୍ତି, କାହାକୁ ଫେସବୁକ୍ ମାଧ୍ୟମରେ ମେସେଜ୍ ଆସୁଛି ଯେ ମୋର ଅର୍ଜେଣ୍ଟଲି ଦରକାର ଅଛି ମନି, ସେଥିପାଇଁ ମୋତେ କିଛି ପଇସା ଦରକାର କରନ୍ତୁ, ସେହିଭଳି ଭାବେ ଅନେକ ମେସେଜ୍ ଆସୁଛି। ଆଉ ଏ ଯେଉଁ ସାଇବର କ୍ରାଇମ୍ର ଯେଉଁ ଅଛି କ୍ରାଇମ୍ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି, ଆଉ ଏଥିପ୍ରତି ଯଦି ସାଇବର ଥାନା ଯେଉଁ ଅଛି ଯଦି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଏହି କ୍ରାଇମ୍ ମଧ୍ୟ ବୃଦ୍ଧି ପାଇବା ଲାଗିବ। ତ ଆଶା କରିବା ସାଇବର ଅପରାଧୀମାନଙ୍କର ଯେଉଁ ରହିଛି ଯେଉଁ କ୍ରାଇମ୍ ଚାଲିଛି, ତା ଉପରେ ଲଗାମ ରଖିବା ପାଇଁ ପୋଲିସ ଏ ପ୍ରତି କିଛି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।